ହାଇ ସାଙ୍ଗମାନେ, ମୁଁ ଏବେ ଚାଲିଲି ମୋର ନଣନ୍ଦଙ୍କ ଘରକୁ। ତ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଆମ ସହିତ ବି ସେ ଦିଦି ଜଣେ ଯାଉଛନ୍ତି। ତ ସମସ୍ତେ ସାଙ୍ଗରେ ପଳେଇ ଆସିଲୁ। ତାପରେ ଆସି ପହଞ୍ଚିଗଲୁ ନଣନ୍ଦଙ୍କ ଘରେ। କାହିଁକିନା ଆପଣମାନେ ଭିଡ଼ିଓଟି ଦେଖି ଜାଣିସାରିବେନି କ'ଣ ପାଇଁ ଆସିଛି। କାହିଁକିନା ସଦଖିଆ ଥିଲା, ନଣନ୍ଦଙ୍କ ପୁଅର ବୋହୂର ସଦଖିଆ। ତ ମୁଁ ଯେହେତୁ ମାଇଁ ହେବି, ତ ସେଥିପାଇଁ ମୁଁ ପଳେଇ ଆସିଥିଲି ସଦ ନେଇ। ତ ସବୁ ରେଡ଼ି କରିଦେଇଥିଲେ, କାହିଁକିନା ବହୁତ ବି ଲେଟ୍ ହେଇଯାଇଥିଲା। ସେଥିପାଇଁ ଜଲ୍ଦି ଜଲ୍ଦି କାର୍ଯ୍ୟକ୍ରମଟି ଆରମ୍ଭ କରିଦେଲୁ। ସବୁରେ ସଜ କରିଦେଲୁ ଥାଳିରେ, ଯେମିତି ସବୁ ଫ୍ରୁଟ୍ ଆଉ ମିଠା, ସବୁ ପ୍ରକାର ମିଠା ସବୁ ଦେଇ ସାରିଲା ପରେ ମୁଁ ଖୁଆଇଦେଲି ତାଙ୍କୁ। ରେଡ଼ି କରିସାରିବା ପରେ ସମସ୍ତେ ବି ଖୁଆଉଥାନ୍ତି, ମୁଁ ବି ଖାଇଦେଲି, ଖୁଆଇଦେଲି। ତାପରେ ଆମର ଚିକେନ୍ ଏପଟେ ନାହିଁ ଫୁଟିଲାଣି, ହେଇସାରିଲାଣି ତରକାରୀ। ତାପରେ ଆମେ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଲୁ। ସମସ୍ତଙ୍କୁ ଖାଇବା ପାଇଁ ଦେଇସାରିବା ପରେ ଆମେ ତ ଲେଡ଼ିଜ୍ ପାର୍ଟି ଅଛୁ, ଆମେ ପା ପଛରେ ଖାଇବୁ। ଆଉ ଏଇଠି ଦେଖନ୍ତୁ, ଆମର ଦିଦି ବସିଛନ୍ତି ଆଉ ଗାଁରେ ସବୁ ଗାଁର ଲୋକମାନେ ବି ଖାଉଛନ୍ତି ଆଉ ଦିଦି ବସିଛନ୍ତି ସେଠି। ତ ଆମେ ଲେଡ଼ିଜ୍ ଦଳ, ଆମେ ତ ପଛରେ ଖାଇବୁ। ଯେହେତୁ ଆମେ ଖାଇଲା ବେଳେ ଟିକେ ଅଲଗା ପ୍ରକାର ହେବ, ତ ସେଥିପାଇଁ ଆମେ ଲେଟ୍ରେ ପଛରେ ଖାଇଲୁ। ତ ଆମେ ଯେତେବେଳେ ଖାଇବା ପାଇଁ ବସିଛୁ, ଭଣଜା ଆମର ଆମକୁ ବାଢ଼ିକି ଦେଉଥାନ୍ତି ଆଉ ମୁଁ ବି ଖାଇବା ପାଇଁ ବସିଛି। ଏଠି ଦେଖନ୍ତୁ, ଭଣଜା ବୋହୂ ବି ବସିଛନ୍ତି। ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଏଠି ଦିଦି ବି ଖାଉଛନ୍ତି। ଆଉ ଖାଇସାରିବା ପରେ ତ ଆମର ଯେହେତୁ ମଜାମସ୍ତି ଚାଲିବ। ତାପରେ ମଜାମସ୍ତି ପରେ ପୁଣି ଘରକୁ ଆସିବାର ଅଛି। ଆମେ ଯେତେବେଳେ ଦେଖନ୍ତୁ ଖାଇବା ପାଇଁ ବସିଛୁ, ହଣ୍ଡା ହାଣ୍ଡି ସହ ଧରିକି ବସିଛୁ ସାଙ୍ଗର। ତ ଖାଇକା ସାରିକି ପରେ ପଳେଇ ଆସିଲୁ ଘରକୁ। ଗାଁର ମାହୋଲଟା ସାଙ୍ଗମାନେ ବହୁତ ସୁନ୍ଦର ଲାଗେ। ଆଉ ତ ପଳେଇ ଆସିଲୁ ପୁଣି ବାଲେଶ୍ୱର। ଫେରିବା ବାଟରେ ମୋତେ ତ ଟିକେ ବାନ୍ତି ହୁଏ କାର୍ରେ ଆସିଲା, କାର୍ରେ ଗଲେ କୁଆଡ଼େ, ତ ସେଥିପାଇଁ ଲେମ୍ବୁ ଧରିକି ପଳେଇ ଆସିଲି। ଭିଡ଼ିଓ ଯେତିକି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ସାଙ୍ଗମାନେ। ଜୟ ଜଗନ୍ନାଥ।